ଚାଲନ୍ତୁ ଦେଖିବା ମା ଠାକୁରାଣୀଙ୍କ ଓଷା। ଇଏ ହେଉଛି ଆମର ଠାକୁରାଣୀଙ୍କର ମନ୍ଦିର। ଆଉ ପୂଜା ସାରି ଆମେ ସବୁ ବାହାରିଲୁ ମାଆଙ୍କୁ ଆଣିବା ପାଇଁ। ପ୍ରତ୍ୟେକ ବର୍ଷ ମାର୍ଗଶିରରୁ ଷ୍ଟାର୍ଟ ହେଇଥାଏ ମାଆଙ୍କୁ ଆଣିବାର, ମାନେ କୁମ୍ଭାରମାନେ ବନେଇକି ଦିଅନ୍ତି ଆଉ ଲୋକମାନେ ସବୁ ଆଣନ୍ତି। ପ୍ରାୟ ବହୁତ ଗୁଡ଼ିଏ ଗାଁରେ ଆଣନ୍ତି। ଏଥିରେ ସେମାନେ ମା ମନସାଙ୍କୁ ତିଆରି କରିକି ଦିଅନ୍ତି, ଯାହାକୁ କି କୁହାଯାଏ ମା ଠାକୁରାଣୀଙ୍କ ଓଷା। ଦେଖନ୍ତୁ କେମିତି ସେମାନେ ବନଉଛନ୍ତି। ଆମର ସେ ଯେଉଁ ମଝିରେ ବନଉନାହାନ୍ତି, ସିଏ ହେଉଛି ଆମରି ମାଆଙ୍କ ମୂର୍ତ୍ତି। ତାଙ୍କର ବିଧି ଅଛି ଯେ ସେମାନେ କୁମ୍ଭାରମାନେ ହିଁ ବନେଇକି ଏଇ ମୂର୍ତ୍ତିକୁ ଦେବେ। ଏଇ ମୂର୍ତ୍ତିକୁ ବନେଇକି ସେମାନେ ଦିଅନ୍ତି ଆଉ ଆମେ ସବୁ ଆଣିକି ଆସିଥାଉ। ଆମେ ଯଦି ଏଇ ଗୁରୁବାର ଆଣିଲୁ ତାହେଲେ ନେକ୍ସଟ ଗୁରୁବାର ବେଳକୁ ଆମେ ତାକୁ ନେଇ ନଦୀରେ ଭସେଇ ଦେଇଥାଉ।